ଓଡ଼ିଶା ସେବାରେ ବିଜେଡିର 25 ବର୍ଷ ପୂର୍ତ୍ତି ଓ 26ତମ ପ୍ରତିଷ୍ଠା ଦିବସ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆଶୀର୍ବାଦକୁ ପାଥେୟ କରି ତାଙ୍କର ସୁପୁତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ବିଜେଡି ସରକାର 25 ବର୍ଷ କାଳ ଓଡ଼ିଶା ଲୋକଙ୍କର ସେବା କରି ସଫଳତା ଭାବେ ଆଗେଇ ଚାଲିଛି। ବିଜୁ ଜନତା ଦଳ ଗଠନ ହେବା ପୂର୍ବରୁ ଓଡ଼ିଶାର ଅବସ୍ଥା ଯାହା ଥିଲା, ନବୀନ ସରକାରଙ୍କ ଶାସନ କାଳରେ ଏହାର ସମ୍ପୂର୍ଣ୍ଣ ରୂପରେଖ ବଦଳି ଯାଇଛି। ସମାଜରେ ମହିଳାମାନଙ୍କୁ ମୁଖ୍ୟସ୍ରୋତରେ ସାମିଲ କରିବା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ବହୁ ଯୋଜନା କରାଯାଇଥିବା ବେଳେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନାରେ ସେବା ଯୋଗାଇ ଦିଆଯାଉଛି। ଟଙ୍କିକିଆ ଚାଉଳ ପ୍ରଦାନ କରାଯିବା ଦ୍ୱାରା ରାଜ୍ୟରୁ ଅନାହାର ମୃତ୍ୟୁ ହେଉନଥିବା ବେଳେ ଅଙ୍ଗନବାଡ଼ି ଛୋଟ ଛୋଟ ଶିଶୁମାନଙ୍କୁ ବିଭିନ୍ନ ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ନିୟମିତ ଭାବେ ଔଷଧ ପ୍ରଦାନ କରାଯାଇଥିବାରୁ ଅପପୁଷ୍ଟି ମଧ୍ୟ ରାଜ୍ୟରୁ ଲୋପ ପାଇଛି। ଲୋକ ସେବାରେ 25 ବର୍ଷ କାଳ ଏଭଳି ସରକାର ସେବା ଯୋଗାଇ ଦେଇଥିବା ବେଳେ ଆଗାମୀ 2024 ନିର୍ବାଚନରେ ମଧ୍ୟ ରାଜ୍ୟର 4.5 କୋଟି ଲୋକେ ବାବୁ ନବୀନ ବାବୁଙ୍କ ପଛରେ ରହିଥିବା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଛି ବୋଲି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା ନିୟନ୍ତ୍ରିତ ବଜାର କମିଟି କୁଳିଆ ପଡ଼ିଆଠାରେ ପାଳନ କରାଯାଉଥିବା ବିଜେଡିର 25 ବର୍ଷ ପୂର୍ତ୍ତି ଓ 26ତମ ପ୍ରତିଷ୍ଠା ଦିବସ ଅବସରରେ ବହୁ ମନ୍ତ୍ରୀ, ବିଧାୟକ ଓ ବରିଷ୍ଠ ନେତୃବୃନ୍ଦ ମତବ୍ୟକ୍ତ କରିଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଳନ କରାଯାଇଥିବା ଏହି ପ୍ରତିଷ୍ଠା ଦିବସରେ ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି ସଭାପତିତ୍ୱ କରିଥିଲେ। ସରପଡ଼ା ସରପଞ୍ଚ ବିବେକାନନ୍ଦ ଆଚାର୍ଯ୍ୟଙ୍କ ସମେତ 27 ଗୋଟି ପଞ୍ଚାୟତ କର୍ମୀ ଯୋଗ ଦେଇଥିଲେ ଏହି ପ୍ରତିଷ୍ଠା ଦିବସରେ। ମାହାଙ୍ଗାରୁ ଶ୍ୱେତାଲିନା କରଙ୍କ ସହ କ୍ଷୀରୋଦ ଲେଙ୍କା, ବିଟିଭି।